ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଉତ୍ତର ପ୍ରତିଭା ପାଟିଲ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା IPS ଅଫିସର କିଏ? ଉତ୍ତର କିରଣ ବେଦୀ। ଭାରତର ପ୍ରଥମ ମହିଳା ଅନ୍ତରିକ୍ଷଚାରୀ କିଏ? ଉତ୍ତର କଳ୍ପନା ଚାୱଲା। ଦଙ୍ଗଲ ଫିଲ୍ମରେ ପ୍ରେରଣାଦାୟକ ନାରୀ କୁସ୍ତିବାଜ କିଏ? ଉତ୍ତର ଗୀତା ଫୋଗାଟ। ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ଉତ୍ତର ସରୋଜିନୀ ନାଇଡୁ। ନର୍ମଦା ବଚାଓ ଆନ୍ଦୋଳନରେ ପ୍ରସିଦ୍ଧ ନାରୀ ନେତ୍ରୀ କିଏ? ଉତ୍ତର ମେଧା ପାଟକର। ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ? ଉତ୍ତର ନିର୍ମଳା ସୀତାରାମନ। ମଦର ଇଣ୍ଡିଆ ଫିଲ୍ମରେ ପ୍ରସିଦ୍ଧ ନାୟିକା କିଏ? ଉତ୍ତର ନର୍ଗିସ ଦତ୍ତ। ଭାରତର ପ୍ରଥମ ମହିଳା ପାଇଲଟ କିଏ? ଉତ୍ତର ସଲା ଠାକରାଲ। ଭାରତର ମହିଳା କ୍ରିକେଟରେ କ୍ୟାପ୍ଟେନ୍ ଥିବା ପ୍ରସିଦ୍ଧ ଖେଳାଳି କିଏ? ଉତ୍ତର ମିଥାଲି ରାଜ। ଭାରତର ପ୍ରଥମ ମହିଳା ପ୍ରଧାନ ନିର୍ବାଚନ କମିଶନର କିଏ? ଉତ୍ତର VS ରାମଦେବୀ। ଅନନ୍ତିବାଈ ଯୋଶୀ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଉତ୍ତର ପ୍ରଥମ ଭାରତୀୟ ମହିଳା ଡାକ୍ତରାଣୀ। ଭାରତର ସ୍ୱାଧୀନତା ପରେ ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ? ଉତ୍ତର ରାଜକୁମାରୀ ଅମୃତ କୌର। ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ନ୍ୟାୟାଧୀଶ କିଏ? ଉତ୍ତର ଫାତିମା ବିବି। ଭାରତୀୟ ସମ୍ବିଧାନ ସଭାରେ ମହିଳା ସଦସ୍ୟମାନଙ୍କ ମଧ୍ୟରୁ କିଏ ପ୍ରସିଦ୍ଧ? ଉତ୍ତର ଦୁର୍ଗାବାଇ ଦେଶମୁଖ। ଜିଜାବାଇ କାହାଙ୍କ ମା? ଉତ୍ତର ଶିବାଜୀ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ସୁଚେତା କୃପାଳିନୀ। ଭାରତ ଛାଡ଼ୋ ଆନ୍ଦୋଳନରେ ପ୍ରସିଦ୍ଧ ନାରୀ ନେତ୍ରୀ କିଏ? ଉତ୍ତର ଅରୁଣା ଆଶା ପାଲି। ଭାରତର ପ୍ରଥମ ମହିଳା ସ୍ପିକର କିଏ? ଉତ୍ତର ମୀରା କୁମାର।